ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ପାଶେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରୁନ୍, ଲାଇକ୍ ଶେୟାର୍ ଆଉ କମେଣ୍ଟ କରୁନ୍। ଥ୍ୟାଙ୍କ୍ସ। ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର ନମସ୍କାର। ଯେନ୍ମାନେ ବି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଛାଡ଼ବାକେ ମୁଇଁ ଚେଷ୍ଟା କର୍ସି। ଆଉ ଆପଣମାନେ ବହୁତ ଭଲ ପାଇବାର ଦେଇଛନ୍ ବି, ମୁଇଁ ବି ଆପଣମାନଙ୍କୁ ବହୁତ ଭଲ ପାଏସି। ଆଉ ଆଗ୍କେ ବି ଏନ୍ତା ଆଶୀର୍ବାଦ କରିଥିବେ ବୋଲି ମୋର ଆଶା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଭିଡ଼ିଓ ଏଡ଼ିଟ୍ ବାବଦରେ ଶିଖ୍ମା। କିଛି ଲୋକ ନାଇଁ ବି ଜାଣିଥିବେ ଭିଡ଼ିଓ କେମିତି ଏଡ଼ିଟ୍ କରାହେସି କାଣା, ତ ସେମାନଙ୍କ ଲାଗି ଆର୍ ଯେନ୍ମାନେ ଜାଣିଛନ୍, ଭିଡ଼ିଓକେ ସ୍କିପ୍ କରିପାର। ତ 10-12 ଜଣ ପଚାରିଲେ ମୋତେ କମେଣ୍ଟରେ କି ଭିଡ଼ିଓ କେମିତି କରି ଏଡ଼ିଟ୍ ଆପଣ କରସନ୍ ଟିକେ ବତଉନ୍ ବୋଲିକରି, ବୋଲେ ମୁଇଁ ଭାବିଲି ଭିଡ଼ିଓଟେ ବନେଇ ନେସି ବୋଲି। ବୋଲେ ଫ୍ରେଣ୍ଡ, ସବୁଥିରୁ ପହେଲା ଡାଟା ଅନ୍ କରିବେ। ଡାଟା ଅନ୍ କରି ସାରିଲା ପରେ ପ୍ଲେ ଷ୍ଟୋର୍କେ ଯିମା। ପ୍ଲେ ଷ୍ଟୋର୍କେ ଓପନ୍ କରିଦେବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଇନ ସର୍ଚ୍ଚ କରିବେ କାଇନ୍ ମାଷ୍ଟର୍, KINE କାଇନ୍ ମାଷ୍ଟର୍ ସାର୍ଚ୍ଚ ମାରିବେ, ପଲେଇ ଆଇବା କାଇନ୍ ମାଷ୍ଟର୍ ଇନଷ୍ଟଲ୍ କରିନେବେ। ମୁଇଁ ଇନଷ୍ଟଲ୍ ଆଗରୁ କରିଦେଇଛେ, ଆଉ ମୁଇଁ ଫ୍ଲାଇଟ୍ ମୋଡ଼୍ କରିଦେଇଛେ, ଆମର ଇନ ନେଟୱାର୍କ ଟିକେ ପ୍ରୋବ୍ଲେମ୍, ସେଥିର୍ଲାଗି ଆଗରୁ ମୁଇଁ ଇନଷ୍ଟଲ୍ କରିଛେ। ଚାଲୁନ୍ ଦେଖ ମା, କାଇନ୍ ମାଷ୍ଟର୍ ଇନଷ୍ଟଲ୍ ହେଇସାରିଲା ପରେ ଏନ୍ତା ଦିଶିବ। ଏଇଟା କାଇନ୍ ମାଷ୍ଟର୍ ଆପ୍, ତ ଚାଲ ଏଇଟାକେ ଓପନ୍ କରିନେମା। ପହଲା ଓପନ୍ କରିନେମୁ, ହେଲା ପରେ ଏନ୍ତା ସ୍କ୍ରିନ୍ ଆଇବା ଆପଣମାନଙ୍କର। ତ ପହଲା ଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଯେକୌଣସି ନୂଆ ପ୍ରୋଜେକ୍ଟଟି ଯଦି ଆପଣ ବନାବାର ଲାଗି ଚାହୁଁଛନ୍, ଇମ୍ପିଟି ପ୍ରୋଜେକ୍ଟରେ କ୍ଲିକ୍ କରିବେ। ଇମ୍ପିଟି ଇମ୍ପିଟି ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ଏନ୍ତା ସ୍କ୍ରିନ୍ ଆଇବ। ତାପରେ ଫାଷ୍ଟରୁ ମିଡ଼ିଆ ବ୍ରାଉଜର୍କେ କ୍ଲିକ୍ କରିବେ। ମିଡ଼ିଆ ବ୍ରାଉଜର୍ କ୍ଲିକ୍ କରିସାରିଲା ପରେ ଧରୁନ୍ ଆମେ ଗୋଟେ ବ୍ୟାନର୍ ବନାବାର ଲାଗି ଚାହୁଁଛୁ ଏକ୍ଜାମ୍ପଲ୍ରେ। ତ ଫାଷ୍ଟରେ ବ୍ୟାକ୍ଗ୍ରାଉଣ୍ଡଟେ ଆମକୁ ଦରକାର। ତ ବ୍ୟାକ୍ଗ୍ରାଉଣ୍ଡ ଇନ ଅପ୍ସନ୍ ଦେଇଛି, ଆପଣମାନେ ଦେଖିପାରୁଥିବେ, ଇନ ଲେଖା ହେଇଛି BS, ଏଇଟା ବ୍ୟାକ୍ଗ୍ରାଉଣ୍ଡ ଲେଖା ହେଇଛି। ଦେଖି ବ୍ୟାକ୍ଗ୍ରାଉଣ୍ଡରେ କ୍ଲିକ୍ କର୍ମା। ବ୍ୟାକ୍ଗ୍ରାଉଣ୍ଡ ଇଟା କିଟେ ଦେଇଛି ନା, ଇ ଭିତରୁ ଆମେ ଯେନ୍ଟା ବି ଚୁଜ୍ କରିପାରୁ। ତ ହଳଦିଆ କଲର୍ର ଗୋଟେ ନେଇଯାଉ, ପଲେ ଆଇଲା ହଳଦିଆ କଲର୍। ତାପରେ ଇଟାକେ ଭୁଜନୀ ଆଡ଼େ ଇଟାକେ ଘିଚି ନେମା। ଭୁଜନୀ ଆଡ଼େ ଭିଡ଼ିଆ ଆଣିଲା ପରେ ପ୍ଲେ ହା କରୁ, କେନ୍ତା ହେଉଛି ଜାନମା। ଦେଖଲା ଯେ ଇଟା ଯାଉଛି ଡେବ୍ରି ଆଡ଼େ, ବୋଲେ ଆମର ଜାଗା ଇଟା 5.9 ସେକେଣ୍ଡ ତକ ଅଛେ। ବୋଲେ ଆମେ ଇତାର ଉପରେ କିଛି ଗୋଟେ ଲେଖବାର ଅଛେ ଧର। ତ
ଆମେ ଯଦି ଇନୁ କରି ଏନ୍ତା ପ୍ଲେ କର୍ମା, ଆମେ ଯଦି ଇନୁ କରି ପ୍ଲେ କର୍ମା ବୋଲେ ଆମକୁ ଟାଇମ୍ କମ୍ ହେଇଯିବା। ଆମେ ଚାହିଁଲେ 11 ବି ଲମ୍ବେଇ ପାର୍ମା କି ଇଆଡ଼େ ଏନ୍ତା ବଢ଼େଇ ପାର୍ମା। ଯଦି ଆମକୁ ବଡ଼ ବ୍ୟାକ୍ଗ୍ରାଉଣ୍ଡ ଦେବାର ଅଛି, ଜହ ବେଲ୍ ତାଙ୍କ କରବାର ଅଛି ବୋଲେ ଇଆଡ଼େ ବଢ଼େଇ ପାର୍ମା ଏମିତି କରିକରି। ତ ଆମକୁ ଛୁଟିଆଟା ଗୋଟେ ବନାବାର ଅଛି, ସେଥିଲାଗି ମୁଁ ସର୍ଟକଟ୍ରେ ବସୁଛି। ତ ଇନୁ କଟ୍ କରି ତାପରେ ବ୍ୟାକ୍ଗ୍ରାଉଣ୍ଡ ଆଇ ସାରିଲା ପରେ ଲେୟର୍ ଉପରେ କ୍ଲିକ୍ କର୍ମା। ଲେୟର୍ ଉପରେ ଯେନ୍ କ୍ଲିକ୍ କର୍ମା, ଯାହା ବି ଆମେ ଷ୍ଟିକର୍ କି ଯେକୌଣସି ଜିନିଷ ଆନ୍ମା, ସେଟା ଇ ବ୍ୟାକ୍ଗ୍ରାଉଣ୍ଡର ଉପରେ ରହେବା, ବ୍ୟାକ୍ଗ୍ରାଉଣ୍ଡର ଉପରେ। ତ ଲେୟର୍ ଉପରେ ଆମେ କ୍ଲିକ୍ କରୁ। ଧରୁନ୍ ଆମେ ଆମକୁ ଟେକ୍ସ ଦେବାର ଅଛି ବୋଲେ ଟି କି ଚିମା, ଟେକ୍ସ ଲେଖା ହେଇଛି। ଷ୍ଟିକର୍ ଯଦି ଦରକାର ଷ୍ଟିକର୍ ଆମେ ଆନ୍ମା, ଇନ ଷ୍ଟିକର୍ ମାନେ ଆଭେଲେବୁଲ୍ ଯେନ୍ଟା ଆପଣ ଦେଇପାରନ୍, କିମ୍ବା ଇମେଜ୍ ଯଦି ଆନ୍ମା ଇମେଜ୍କେ କ୍ଲିକ୍ କର୍ମା, ଇମେଜ୍ ଇନୁ ସବୁ ଆଏବା। ଭିଡ଼ିଓ ଯଦି ଆନ୍ମା ଭିଡ଼ିଓକେ କ୍ଲିକ୍ କର୍ମା, ଆଉ ହ୍ୟାଣ୍ଡ ରାଇଟିଂ ଯଦି ବ୍ରସ୍ ଆମେ ୟୁଜ୍ କର୍ମା, ବ୍ରସ୍ ବି ଇନୁ କରି ହେବା। ବ୍ରସ୍ ଗୋଲ୍ ବାଲା କିନି କଲର୍ ଏଦି ଇନୁ ଚୁଜ୍ କରିପାରିବି, କଲର୍ ଏଇଟା କଲର୍ ଦେଇଛି, ଏଇଟା କଲର୍ ଟେକ୍ସ କଲର୍ ଆମେ ରେଡ୍ କରିଦେଉ। ତ ଇନୁ ଆମେ ବ୍ରସ୍ରେ କିଛି ବି ଲେଖିପାର୍ମା, ପି ପି ସାଇଜ୍ର ବ୍ରସ୍ ୟୁଜ୍ କରିପାରିବି। ଯଦି ଯଦି ଇତାକି କାଟ୍ବାର୍ ଲାଗି ଚାହୁଁଛନ୍, ହ୍ୟାଣ୍ଡ ରାଇଟିଂ ଯେନ୍ ଲେଖା ହେଇଛି ଇଠାନେ, ଯେ ଡାଇରେକ୍ଟ କାଟି ବି ପାରିବି। ତ ଆମକୁ ଟେକ୍ସ କିଛି ଲେଖବାର ଅଛି, ଧରୁନ୍ ଧରୁନ୍ ଆଇ ଏମ୍, ମୋର ଚ୍ୟାନେଲ୍ର ନାଁ ଲେଖିଦେବି, ଯେ ଟି ଇ ସି ଏଚ୍ ଟେକ୍ନିକାଲ୍ ଟୁ ଭାରତ। ଟେକ୍ନିକାଲ୍ ଟୁ ସ୍ପେସ୍ ଭାରତ ଅକ୍ଷର ପୁଲେ ଆଇଲା। ଅକ୍ଷରର ସାଇଜ୍କେ ଆମେ ଡିଜାଇନ୍ ବି କରିପାର୍ମା, ଡିଜାଇନ୍ର ଲାଗି ଏ ଏ ଯେନ୍ ଡବଲ୍ ଲାଗି ଲେଖା ହେଇଛେ, ବଡ଼୍ କ୍ୟାପିଟାଲ୍ ଆର୍ ସନ୍ କ୍ୟାପିଟାଲ୍, ଏଠାନ୍କେ କ୍ଲିକ୍ କର୍ମା। ଇନ୍କୁ ଆମକୁ ଅକ୍ଷରର ସାଇଜ୍ ମାନେ ବତାବା। ତୁମେ ଉପରଟା କ୍ଲିକ୍ କରୁ, ନା ଷ୍ଟାଇଲ୍ ବାଲା ଟିକେ ଡାଉନ୍ ବାଲା କରୁ। ଟେକ୍ନିକାଲ୍ ଟୁ ଭାରତ ଆମେ ଠାନୁ ବଡ଼ ସାନ୍ ବି କରିପାର୍ମା, ସର୍ଚିନ୍ ହାଇନ୍ ଦେଇଛି, ଏଇଟା ବଡ଼ ସାନ୍ ହେବ। ଆଉ ଏ ଧଳା କଲର୍ ଯେନ୍ ଅଛି, ଏଇଟା କଲର୍ ଚେଞ୍ଜ ହେବା। ତ ଆମେ ଏଇଟା କି ବ୍ୟାକ୍ଗ୍ରାଉଣ୍ଡ ଯଦି ହଳଦିଆ କଲର୍ ଅଛି, ଆମକୁ ନୀଲି କଲର୍ ଦଉ, ଠିକ୍ ସୁଟ୍ ହେବ। ଦୋଡ଼ାନ କଲା ପ୍ଲେ ହାକୁ, ଏଟା ତ ନର୍ମାଲ୍ ଜଳିଲା। ଆମେ ଯଦି ଅକ୍ଷରକେ ବ୍ଲିଙ୍କ କରବାର୍ ଲାଗି ଚାହୁଁଛୁଁ, ଅପ୍ ଡାଉନ୍ ହଉ ବୋଲିକରି, ତ ଏଇଟାକେ ବି କରିପାର୍ମା। ଅପ୍ ଡାଉନ୍ ହେବାର୍ ଲାଗି ହେଲେ ଇନ୍କେ କ୍ଲିକ୍ କର୍ମା, ଟେକ୍ସକେ କ୍ଲିକ୍ କରି ସାରିଲା ପରେ ଇନ୍ ଏନିମେସନ୍ ଇନ୍କେ ଆମେ ମାର୍ମା। ଇନ ଅପ୍ସନ୍ ଆଇଲା ଫେଡ୍ ପପ୍, ଫେଡ୍ରେ କେନ୍ତା ହଉଛେ ଦେଖୁନ୍, ଫେଡ୍ରେ ଏନ୍ତା ସ୍ଲୋ ଅପ୍ ଡାଉନ୍ ହେବା, ପପ୍ରେ ପପ୍ରେ ଏନ୍ତି ଡିଜାଇନ୍ ହେଉଛି, ସ୍ଲାଇଡ୍ ରାଇଟ୍ରେ ସ୍ଲାଇଡ୍ ରାଇଟ୍ରେ ରାଇଟ୍ ଆଡ଼େ ଯିବା, ସ୍ଲାଇଡ୍ ଲେଫ୍ଟ ଲେଫ୍ଟ
ତ ଏନ୍ତା ଅପସନ୍ ମାନେ ଅଛେ, ସବୁ ଆପଣ କରିପାରିବେ ଏନ୍ତା ଇଚ୍ଛା। ତାପରେ ଇତକେ ଯଦି ରାଇଟ୍ ସାଇଡ଼୍ ଆଡ଼ଟା କାଟବାର୍ ଲାଗି ଚାହୁଁଛନ୍, କ୍ଲିକ୍ କରିକରି କଇଁଚି ଚିହ୍ନକେ କ୍ଲିକ୍ କରିକରି ଏଇଟା ରାଇଟ୍ ଆଡ଼ର ପେଜ୍ କଟବା, କଟଲା। ଯଦି ଆମେ ତାର୍ ପରେ ଗୋଟେ ଅଲଗା ଅଲଗା କେନ୍ଟା ଗୋଟେ ଅଲଗା ବ୍ୟାକ୍ଗ୍ରାଉଣ୍ଡ ଆର୍ ଅଲଗା ଜିନିଷ୍ ପାଇଁ ରଖ୍ବାର୍ ଲାଗି ଚାହୁଁଛୁ କି କେନ୍ ଭିଡ଼ିଓ, ତାହେଲେ ମିଡ଼ିଆ ବ୍ରାଉଜର୍ କି ୟୁଜ୍ କର୍ମୁ। ଆଉ ଫ୍ରେଣ୍ଡ ଠାନେ ଆମେ ଫଟୋ ବି ଏଡ଼୍ କରିପାର୍ମା, ଫଟୋ ଯଦି ଏଡ଼୍ କର୍ମା ବୋଲେ ଲେୟର୍ ଉପରେ ଇମେଜ୍କେ କ୍ଲିକ୍ କର୍ମା, ଫାର୍ଷ୍ଟ ଲେୟର୍କେ, ତାପରେ ଇମେଜ୍କେ ଇମେଜ୍କେ ବି ଏଡ଼୍ କରିପାର୍ମା। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଲାଗି ଏତ୍କି। ଆଉ ସବୁ ଏନ୍ତା ବହୁତ ସେଟିଂ, ବଢ଼ିଆ ବଢ଼ିଆ ସେଟିଂ ଅଛେ, ଭଲ୍ ଭିଡ଼ିଓ ମାନେ ଏଡ଼ିଟ୍ କରିପାର୍ବ। ଆଉ ନେକ୍ସଟ ଭିଡ଼ିଓରେ ଏଥିରେ ଅଲଗା ଫିଚର୍ ବାବଦରେ ବତାମି, ଆଉ ସବୁ ବତାଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଠିକ୍ ଅଛି, ଅଲଗା ଭିଡ଼ିଓରେ।